subscribe our channel VTV Odia and don't forget to press bell icon. नमस्कार आपण माने जानंती वर्तमान राज्य रे कोविड रो द्वितीय लहरी जारी रहिछि एवं एही कोविड रो द्वितीय लहरी प्रथम लहरी तुलना रे अधिक संक्रमण रो हार अधिक रहिछि एवं एथिरे मध्य जो माने संक्रमित होचंदे सेथरु अधिकांश उनकर स्वास्थ्य पय स्वास्थ्य अवस्था को बजाय रखिया पय डाक्टरखाना रो अधिक आवश्यकता पडुछि एवं ऑक्सीजन रो मध्य आवश्यकता पडुछि। ए द्वितीय लहर रे जदियो गत किछि दिन धरी क्रमागत भाव रे राज्य रे संक्रमण रो हार टिके कमिछि तथापि भी आज मध्य राज्य रे दैनिक 6000 रु अधिक रोगी चिन्हट होउछन्थे। ए द्वितीय लहरी आउ केते दिन चलिबो से संपर्क रे मध्य आम केही विशेषज्ञ मध्य सठिक भाव रे केही कहि पारु नाहन्थे एवं ए द्वितीय लहरी चलिथिला बेले वर्तमान अनेक विशेषज्ञ कहिलेनी जे आगामी दिन रे मध्य तृतीय लहरी कोविड रो तृतीय लहरी आसीबार संभावना अछि एवं किछि विशेषज्ञ कहउछन्थे ए तृतीय लहरी बेले पिला माने शिशु माने अधिक एथरे अफेक्टेड हेबे तेणु ए कोविड 19 कोविड 19 प्रथम लहरी सरी आसिला बेळकु पुणि द्वितीय लहरी व्यापक बेगरे सारा देश रे व्यापी थिला एवं आम राज्य रे मध्य ए पर्यंत कोविड रो द्वितीय लहरी रे दैनिक 6000 रु ऊर्ध कोविड संक्रमण आमे देखि पोरछे। ए कोविड रो द्वितीय लहरी जारी थिबा बेले आपण माने जानंती आम राज्य रे ज्येष्ठ पूर्णिमा दिन महाप्रभु श्री जगन्नाथंकर देवस्नान पूर्णिमा हुए स्नान यात्रा हुए सही भली आषाढ़ मास रे ए वर्ष जोटा कि आम रथयात्रा हुए महाप्रभुंकर रथयात्रा हुए एवं ए वर्ष जुलाई 12 तारीख दिन आमर श्रीजगन्नाथ महाप्रभुंकर रथयात्रा अनुष्ठित हबो। साधारण वर्ष रे श्रीजगन्नाथ महाप्रभुंकर श्रीमंदिर रे तथा राज्यर विभिन्न मंदिर रे रथयात्रा अनुष्ठित हुए किंतु गत वर्ष कोविड संक्रमण परिस्थिति रे कोविड संक्रमण परिप्रेक्षी रे जनस्वास्थ्य को आखिरे रखी गत वर्ष राज्यर विभिन्न मंदिर रे केवल पुरी श्रीजगन्नाथ मंदिर को छाड़ देले राज्यर अन्य समस्त मंदिर रे रथयात्रा बंद करा जायथला रथयात्रा पालन करा जाय नथला एवं गत वर्ष माननीय सुप्रीम कोर्ट मध्य रथयात्रा संपर्क रे एक विशेष आदेश देथले जो आदेश बल रे केवल पुरी श्रीमंदिर रे अत्यंत भीषण कटकणा मध्य रे रथयात्रा करिया पे निर्देश देथले जो कटकणा अनुसार कौनसी भक्त रथयात्रा रे भाग नहीं पारे ना मंदिर भितर को भक्त माने प्रवेश करि परिबे नै मंदिर रो जो नीतिक्रांति अछि सेथरे मध्य भक्त माने शामिल होई परिबे नै केवल सेवायत माने नीतिक्रांति रे जोग देबे एवं रथ टाणीबा बेले मध्य गोटिए रथ पुरी रथ श्री जो श्रीजगन्नाथ महाप्रभुंकर बड़दाण्ड रे जो रथयात्रा हो से रथयात्रा रे मध्य रथ टाणीबारे मध्य कटकणा करा जायथला गोटिए रथ को 500 रु अधिक लोक टाणी परिबे नै एवं जो माने रथ टाणीबे से माने समस्ते कोविड नेगेटिव टेस्टिंग होता दरकार। गत वर्ष प्रथम लहरी चलता बेले आम केवल पुरी रे श्रीजगन्नाथ महाप्रभुंकर बड़दाण्ड में रथयात्रा अनुष्ठित करते कटकणार सहित एवं राज्यर अन्य समस्त मंदिर रे रथयात्रा को निषिद्ध कर वर्ष भी द्वितीय लहरी वर्तमान चली द्वितीय लहरी समय ए वर्षर रथयात्रा समयटी पड़ुछि तेणु वर्तमान संक्रमण हार एवं जो अवस्था अच्छी ताकू आखिरे रखी राज्य सरकार प्रथम उद्देश्य हूँ जनस्वार्थ दृष्टि सर्वसाधारण सुरक्षा दृष्टि आम समस्त जीवन बचाईवार जो लक्ष्य अच्छे सरकार आखिरे रखी ए वर्ष रथयात्रा गत वर्ष भली कटकणा भितर श्रीमंदिर श्रीजगन्नाथ महाप्रभुंकर रथयात्रा पुरी रे करिया पई निष्पत्ति निया जायछि एवं सही क्रम रे गत वर्ष जेमती माननीय सुप्रीम कोर्टंकर आदेश बल रे जेमती आमे रथयात्रा केवल पुरी रे करथिले एवं अन्य
ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ, ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଗତ ବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହୋଇଥିଲା, ଏ ବର୍ଷ ସେହିଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେହି କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ରଥଯାତ୍ରା ପାଳନ ବେଳେ ଏ ବର୍ଷ ମଧ୍ୟ ଭକ୍ତଶୂନ୍ୟ ଭାବରେ ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ, ଏବଂ ଯେଉଁ ସେବାୟତ ମାନେ ନୀତିକ୍ରାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର ଦୁଇଥର ଟିକା ନେଇସାରିଥିବେ, ଫାଇନାଲ କୋଭିଡ଼ ଭ୍ୟାକ୍ସିନେସନ୍ ହୋଇଥିବ, ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RT-PCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହୋଇଥିବେ, ସେଇମାନେ କେବଳ ନୀତିକ୍ରାନ୍ତିରେ ସାମିଲ ହେବେ। ଏବଂ ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେହିଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ୍ ହୋଇଥିବେ ଯେଉଁମାନେ, ବା RT-PCR ଟେଷ୍ଟିଂ ଯେଉଁମାନଙ୍କ ନେଗେଟିଭ୍ ହୋଇଥିବ ସେହିମାନେ ଏହି ରଥଟଣାରେ ସାମିଲ ହୋଇପାରିବେ। ଏବଂ ରଥଟଣାର ଯେଉଁ ନୀତିକ୍ରାନ୍ତି ଅଛି, ସେହି ନୀତି ରଥଯାତ୍ରାର ଯେଉଁ ନୀତିକ୍ରାନ୍ତି ଅଛି, ସେ ନୀତିକ୍ରାନ୍ତି କଲାବେଳେ ସେବାୟତମାନେ ଯେଉଁମାନେ ଭାଗ ନେବେ ସେମାନେ ତ RT-PCR ଟେଷ୍ଟିଂ ହୋଇଥିବ ନେଗେଟିଭ୍ ବା ଭ୍ୟାକ୍ସିନେଟେଡ୍ ହୋଇଥିବେ, ସେମାନେ ମଧ୍ୟ ଯଥାସମ୍ଭବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ପାଳନ କରିବେ, ମାନେ ସୋସିଆଲ ଡିଷ୍ଟାନ୍ସିଂ ଯଥାସମ୍ଭବ, କାରଣ ପହଣ୍ଡି ବେଳେ ଆମେ ଦେଖିଛେ ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ସମ୍ଭବର ହୁଏ ନାହିଁ, ତେବେ ଯଥାସମ୍ଭବ ପାଳନ କରାଯିବ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକ୍ରାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍ ପରିସର ଭିତରେ ମନ୍ଦିର ଭିତରେ କେବଳ ନୀତିକ୍ରାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକ୍ରାନ୍ତି ହେବ ନାହିଁ, ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ। ଆପଣମାନେ ଜାଣନ୍ତି କୋଭିଡ଼ ସଂକ୍ରମଣକୁ ରୋକିବାକୁ ହେଲେ ଆମର ଯେଉଁ ଅଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ମାସ୍କ ୟୁଜ୍, ମାସ୍କ ପରିଧାନ, ଫିଜିକାଲ ଡିଷ୍ଟାନ୍ସିଂ ଏବଂ ହାତ ଧୋଇବା ଆକୁ କରିବା ସହିତ ଭିଡ଼ ଜାଗାକୁ ନଯିବା ଆବଶ୍ୟକ, ଏବଂ ଭିଡ଼ ଯେତେ କମ୍ ହୋଇପାରିବ ତାହା ଏ ରୋଗର ସଂକ୍ରମଣ ରୋକିବାରେ ଅନେକ ସାହାଯ୍ୟ କରିବ ଆମକୁ। ତେଣୁ ତାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆମ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଗ୍ରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ୍ଜାକ୍ଟଲି ଗତ ବର୍ଷ ଯାହା ହୋଇଥିଲା ସେହି ସମାନ କ୍ରମରେ ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପୁରୀ ମନ୍ଦିରରେ କେବଳ ପୁରୀରେ କେବଳ ରଥଯାତ୍ରା କରାଯିବ ବଡ଼ଦାଣ୍ଡରେ, ଏବଂ ଅନ୍ୟ ଜାଗାରେ କରାଯିବ ନାହିଁ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେହିଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେହିଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରି ସପ୍ଲାଏ, ଡ୍ରିଙ୍କିଂ ୱାଟର୍, ପାନୀୟ ଜଳ ଯୋଗାଣ, ବା ଯାହା କିଛି ଅଛି ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ, ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ। ତେଣୁ ଏହି ପରିସ୍ଥିତିରେ ଆଜି ରାଜ୍ୟ ସରକାର ଏହି ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶରେ ଆଉଥରେ ମୁଁ ଆପଣମାନଙ୍କୁ ଦୋହରାଇ ଦିଏ, କୋଭିଡ଼ ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏ ବର୍ଷ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ରଥଯାତ୍ରା ରଥଟଣା ଛଡ଼ା ରାଜ୍ୟର ଅନ୍ୟ କୌଣସି ଦେବାଳୟରେ ବା ମନ୍ଦିରରେ ରଥଯାତ୍ରା ରଥଟଣା ହେବ ନାହିଁ। କେବଳ ମନ୍ଦିର ଭିତରେ ରଥଯାତ୍ରା ସଂକ୍ରାନ୍ତୀୟ ଯଦି ନୀତିକ୍ରାନ୍ତି କରିବାକୁ ଚାହାନ୍ତି ତାହା ଅନ୍ୟ ମନ୍ଦିରରେ
କରାଯାଇପାରିବ। ଯେଉଁ ଆମର ଅନ୍ୟ ସମୟରେ ଏଇ ଯେଉଁ ପୁରୀ ରଥଯାତ୍ରା ଯେଉଁ ହେବ, ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେବ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଅଛି, INPR ଡିପାର୍ଟମେଣ୍ଟ, ସେମାନେ ତା'ର ସିଧା ପ୍ରସାରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ଏବଂ ସେହି ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଯେଉଁ ହେବ, ତାକୁ ସେମାନେ ସେହି ଫିଲ୍ଡକୁ ମଧ୍ୟ ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ, ଟିଭି ଚ୍ୟାନେଲ ବା ୱେବ୍ ଚ୍ୟାନେଲ ଚାହିଁବେ, ଯେଉଁମାନେ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ସେ ଲାଇଭ୍ ଟେଲିକାଷ୍ଟର ଫିଡ୍ ସେୟାର କରାଯିବ। ତେଣୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ଭାବେ କୌଣସି ଚ୍ୟାନେଲ ଟେଲିକାଷ୍ଟ କରିବାର ଆବଶ୍ୟକତା ନାହିଁ, କେବଳ ଦୂରଦର୍ଶନ ବା ରାଜ୍ୟ ସରକାରଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ସେଇଥିରୁ ଆମେ ସମସ୍ତଙ୍କୁ ଫିଡ୍ ଦେବୁ। ସେହିଭଳି ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ INPR ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନ ସହିତ ମିଶି ଏକ ସୁଚିନ୍ତିତ ଯୋଜନା ହିସାବରେ ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ କରିବେ, ଯେମିତି କୌଣସି ଭିଡ଼ ହେବ ନାହିଁ, ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ଅଛି ତାକୁ ପରିପାଳନ କରାଯାଇପାରିବ।